ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସ୍ୱାତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଙ୍କର ସ୍ୱାତୀ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆମେ ବି ଭଲ ଅଛୁ, କାହିଁକିନା ରିସେଣ୍ଟଲି ପାର୍ଟି ବାହାରିଛି, ତ ଯାତ୍ରା ସରୁଛି, ତାପରେ ରେଲସେଲ ବି ହେଉଛି, ସେଇଥିଲାଗି ସବୁ ଟିକେ ଶୁଖିଲା ଶୁଖିଲା ଦେଖାଯାଉଛି। ମୁଁ ଶୁଖିଲା ଲେଖାହେଉଛି କି ମୋଟା ଦେଖାହେଉଛି ଆପଣମାନେ କହିବେ, କାହିଁକିନା ଆଗ ଭିଡ଼ିଓରେ ମୋ ଟିକେ ଚେହେରା ଥିଲା, ଏବେ ଟିକେ ମୁଁ ଶୁଖିଯାଇଛି। ଶୁଖିଯାଇଛି କ'ଣ ପାଇଁ କହିଲି? ଆମ ସହିତ ଯାଉନୁ ବୋଲି। ମୁଁ ବସ୍ରେ ଯାଉନି ବୋଲି ଶୁଖି ଯାଉଛି କହୁଛି। ବସ୍ ସତ କଥା କହିଲି, ତୋ କଥା ଭାରି ମନେ ପଡ଼ିଲି। ସବୁବେଳେ ଜଳଖିଆ ଖାଇଲା ବେଳେ ଆଉ ପରିବା କିଣିଲା ବେଳେ ନିହାତି ତ ମନେ ପଡ଼ିବ। ମୁଁ ବି ସମସ୍ତେ ମିସ୍ କରୁଛି, ବେଶୀ ବାବାଇକି ମୁଁ ବହୁତ ମିସ୍ କରୁଛି। ବାବାଇ ମୋତେ କେତେ ମିସ୍ କରୁଥିବ ମୁଁ ଜାଣିନି, କିନ୍ତୁ ମୁଁ ବହୁତ ବାବାଇକି ମିସ୍ କରୁଛି। ଆଉ ଆମର ଏଠି ଯାତ୍ରା ସରିଲା, ଆଜି ଅନୁଗୁଳ ଖଇରାପାଲି, ଆଜି ଆମେ ଯିବୁ ବହୁତ ବାଟ, 250 କିଲୋମିଟର ଯିବୁ। ଆଜି ଅଧିକା ବାଟ ଯେହେତୁ ଯିବୁ, ତେଣୁ କାଲି ଆମର ଯାତ୍ରା ଶୀଘ୍ର ଆରମ୍ଭ ହୋଇଥିଲା, ଆଜି 5ଟା ସୁଦ୍ଧା ଯାତ୍ରା ସରିଲାଣି। ବସ୍ ବାହାରିନି, ବାହାରିବ ଏଇଠୁ ଆମେ ଯିବା ଖୋର୍ଦ୍ଧା ବେଗୁନିଆ। ବେଗୁନିଆ ଯାଇଥିଲେ କେବେ ଯାଇଥିଲେ କହିଲି? ଏବେ ନୁହେଁ, 2-3 ବର୍ଷ ହେଇଗଲା। ବେଗୁନିଆ ଯିବୁ, ତ ସମସ୍ତେ ବାହାରିଲେଣି, ବସ୍ ବାହାରିନି, ବାହାରିବ। ସବୁ ଏଠି ଝିଅମାନେ ଆମେ ଏଠି ସବୁଠି ବସିଛନ୍ତି ସମସ୍ତେ, ଆଉ ମୁଁ ତ ବସ୍ ଛାଡ଼ିବା 2 ଘଣ୍ଟା ପରେ ବାହାରିବି, କାହିଁକିନା ଭଲ କଥା କ'ଣ ଶୋଇବି ଯାଇକି 2 ଘଣ୍ଟା, ତାପରେ ଯିବୁ ଆମ ଭଲସେ ନିଦ ହେଉନି ବା। 2 ଘଣ୍ଟା ଶୋଇଲା ପରେ ବି ଯାଇକି ଡାକି ଦେଉଛନ୍ତି, ନିଦ କମ୍ପ୍ଲିଟ୍ ହେଉନି ମୁଠି ପଡ଼ୁଛି। ଆଉ ଆଜି ବାଟରେ ଜଳଖିଆ ଖାଇବା, ହୋଟେଲ ଖାଇବା, ଆଉ ଦେଖାଯାଉ କ'ଣ ଖାଇବୁ କହିଲି। ଆଜି ମୋର ରବିବାର, ତ ମୁଁ ତ ସବୁବେଳେ ସାଧା, ମୋର କ'ଣ ଅଛି ନା ସାଧା ଯେ, ତାପରେ କ'ଣ ସାଧାରେ ମୋର ପ୍ରିୟ ହେଉଛି ଛତୁ। ମୋର ତ ଜାଣିଥିନି ତୁ ସେଇଟା କହିବୁ ବୋଲି, ଆଉ ଛତୁ ତୋର ପ୍ରିୟ? ଗୋଟେ ଛତୁ ପ୍ରିୟ, ଛତୁ ଆଜି ଶାଗ ଖାଇବୁ। ଶାଗ ଖାଇବୁ? ହଁ ଶାଗ। ଏଇ କ୍ୟାମ୍ପରେ ମୁଁ ବହୁତ ସଜନା ଶାଗ ଖାଇଛି, 3 ଥର ଖାଇଛି, ଆମେ ବି 2 ଥର ଖାଇଛୁ। ଆଉ ଚାଲ ସଂକ୍ରାନ୍ତି ପଇଲା, ସଂକ୍ରାନ୍ତି ଅରୁଆ ଡାଲମା କ୍ଷୀରି ଖଟା ହେଇଥିଲା ଆମ ମେସ୍ରେ। 2 ଥର ସଂକ୍ରାନ୍ତି ନା, ଆମର ଥରେ ପଡ଼ିଲା ବିରଜା ପାଞ୍ଜି ହିସାବରେ ଥରେ ପଡ଼େ, ପୁଣି ଜଗନ୍ନାଥ ପାଞ୍ଜି। କାଲି ଗଲା ଆମର, ପହରଦିନ ତାଙ୍କର ଗଲା, ଆଉ 2 ଥର ସଂକ୍ରାନ୍ତି ପଡ଼ିଲେ ଆମେ ଆଉ। ହଉ ଚାଲ ବସ୍ ପାଖକୁ ଯିବା, ବାବାଇଟି ଦେଖା କରିବା। ଚାଲ ଯିବା, ହଁ ଚାଲ। ଆଜି ପୁରା ବାଟରେ ଜଳଖିଆ ଖାଇବ, ହୋଟେଲ ଖାଇକି ଯିବା ନାଇଁ କି? ଆଜି ବା ରବିବାର, ପୁରା ଆମିଷ ଉପରେ ଖୋର୍ଦ୍ଧା 250 କିଲୋମିଟର ପାଖାପାଖି ନାଇଁ, ବେଶୀ 247 ଆଚ୍ଛା ଆଚ୍ଛା। ଇଏ ରାହୁଲ, ଇଏ ବାପରେ ଆଚ୍ଛା ରାହୁଲ, ରାହୁଲ ବହୁତ ଦିନ ପରେ ରାହୁଲ ଆସିଛ, ଗାଧେଇଛ ପୁରା ସେଇଥିଲେ ଫ୍ରେସ୍ ଦେଖାଯାଉଛ। ଆଉ ଗୁରୁ ସାର କ'ଣ କ'ଣ ନୂଆ ନାଁ ଦିଆହେଇଛି? ଆଇନା, କାହିଁକି କାହିଁକି କ'ଣ ପାଇଁ? ସରି ସରି ସରି, ଗୋଟେ ଚୋକ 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 ଭଲ ଲାଗୁନି ନା? କ୍ରିଷ୍ଣା ଯାଉଛି ବା, କ୍ରିଷ୍ଣା ଏବେ କେତେବେଳେ ଭିଡ଼ିଓ କରୁଛନ୍ତି? ଆରେ ମୁଁ ଯାତ୍ରା ସରିଲେ ତ ମୁଁ ରୁମ୍କୁ ପଳେଇ ଯାଉଛି, ମୁଁ ବସ୍ରେ ଯାଉଥିଲି ମାନେ, ତଥାପି ଯୋଉଠି ପାଖରେ ବସ୍ ଥିବ ନିହାତି ଭିଡ଼ିଓ ତ କରିବି ନିହାତି। ଗାଧେଇକି ପଖାଳ ପଖାଳ ଖାଇକି ଆସ ବୋଲି ଗରମ। ଓହୋ, ଇଏ ଯେଉଁ ଧନୀ ମ୍ୟାଡ଼ାମ, ଧନୀ ଟିକେ ଇଆଡ଼େ ଟିକେ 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 କ୍ୟୁଟ୍, ଟିକେ ସୁନ୍ଦର ଫେସ୍ଟା ଟିକେ ଦେଖାଅ। ହଉ ସମସ୍ତେ ପୁରା ରେଡ଼ି ହେଇଗଲେ ନା? ନା ନା, କ'ଣ ହେଇଛି ଗୁରୁ ସାର୍ଙ୍କୁ କ'ଣ ଏମିତି ବବୁଲ କହୁଛି? ଖୁସି, ଗୋଟେ ଖୁସି ଆଉ। ଚାଲ ମୁଁ ଯିବି ବସ୍ ପାଖକୁ। ପୁରା ବର୍ଷା, କୁହୁଡ଼ି ଚାରିଆଡ଼େ ପୁରା ଘେରିକି ଅଛି, ପୁରା ଧୂଆଁ ଧୂଆଁ ଦେଖାଯାଉଛି। ନାଇଁ ନାଇଁ ନାଇଁ, କାଲି ବର୍ଷା ହେଇଥିଲା, କାଲି ପୁରା ଜୋର ଘଡ଼ ଘଡ଼ି, ଖାଲି ଘଡ଼ ଘଡ଼ ହଉଥିଲା କାଲି, ଘଡ଼ ଘଡ଼ି ମେଘ ପ୍ରବଳ। ୟୁଟ୍ୟୁବ ଆଙ୍କର ସ୍ୱାତୀ, ୟୁଟ୍ୟୁବ ସେ ଜାଣିପାରିବେ।
মামা বাপা যাইছি ভাল হয়েছি আর নোয়াছো অতি দেখি হইছি কেতে দেখিছি কেতে দেখিছি মামা কথা সে বেশি মামা কেতে দেখিছি ওজি মামা যাইছি আর আসুনি মু মামা কেতে দেখিছি যাইছি ঠিক হই এমনি কইছি এমনি কইছি টোটালি ভুলি গলা ভাল হলা না সে ভুলি যাও ঘরে রই গলে ভাল না আর চলো রে বাবাই দেখি দিয়ে এ বাবাই কোড়া গলে কি আরে মু সেটু খোজি খোজি গাওছি বাবাই কি বাবাই কাঁদি পুনিয়া ভাই এ বাবাই কোড়া গলে বাবাই বাবাই ভিতরে চলি যা না ওলে বাবাই বাবাই তুমি ওলেইব নাই বাবাই নমস্কার নমস্কার ভাই তুমি কতে মতো মিস করছ মু তো জানি নাই কিন্তু মু সবু শিফটিং রে বাবাই কি বহুত মিস করছি মিস করছি আউ বস কি বহুত মিস করছি আউ সেদিন তো আমার মিটিং যে পড়তে হউতলা আগস্ট 15 দিন ওই পড়তলা কাই আউ ভাই কোন সাতি ই চ্যানেল আসুন মু হ যেত সময় হউতি আসছু আউ না না মধ্যে মধ্যে আসছে আউ কেতাবে ফাঙ্ক কলে সে কৃষ্ণ আউ চ্যানেল সেদিন দেখিতলু মু নে হ সে সাতি টিকে সে গাড়ি তো তার আনি চাললেনি তেন করি সে টিকে বসক মাস করুনি হই যাউচি জীবা আসিবারে সময় হউনি এ হউতি কথা নিহাতি নিহাতি যাও আমি তো নুয়া এবার পার্টি বাহারছি আর্তমান পড়ে আসিলু মানে পুরা সিয়াড়ু আমার ঢেঙ্কানাল অনুগুল হয়েকি দেবগড় পাখাপাখি আমি আসিগুল প্রায় এই ক্যাম্পটা হচ্ছে অনুগুল খৈরাপালি কিন্তু দেবগড় পাখাপাখি নুয় কি এইটু আমি আজ যা খোর্ধা বেগুনিয়া অড়াইশো কিলোমিটার পাখাপাখি দূর সিফটি দুইশো দশ তাহলে কম গাড়ি গাড়ি আচ্ছা আচ্ছা ଆଉ ଆତ ହୋଟେଲ ଖିଆ ବାଟରେ କୋଉଠି ରଖିବ ଗାଡି ହୋଟେଲ ଗୋଟେ ଖାଇକି ଯିବେ ଯାଅ ଭାଇ ଚା ଫା ପିଇକି ଶକରେ ଥାଅ ହଉ ହଉ ଆଉ ଭଲ ଅଛ ତ ହଁ ଭଲ ଈଶ୍ୱରଙ୍କ କୃପାରୁ ଭଲ ଅଛ ଭଲ ଅଛି ଆଶା କରୁଛି ସମସ୍ତେ ଆମର କୋଣାର୍କ ଯାତ୍ରା ପାର୍ଟିର ସବୁ କର୍ମକର୍ତ୍ତା ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ ଆଉ ସମସ୍ତେ ଭଲରେ ଭଲରେ ପହଞ୍ଚନ୍ତୁ ଯାଇକି ଆଉ ଆଜି ସମସ୍ତେ ଖୋର୍ଦ୍ଧା ବେଗୁନିଆ ଦର୍ଶକ ବନ୍ଧୁମାନଙ୍କୁ ନିବେଦନ କରୁଛି ସମସ୍ତେ ଆଜି ଆସନ୍ତୁ ଆଉ କୋଣାର୍କ ଗଣନାଟ୍ୟର ଯାତ୍ରା ଦେଖନ୍ତୁ ଆଉ ମଧ୍ୟ ବିଶେଷ କରିକି ମୁଁ ତ ସବୁବେଳେ ଆମର ଡ୍ରାଇଭର ସମାଜ ପାଇଁ ସଚେତନର ବାର୍ତ୍ତା ଦେଇଥାଏ ଆଜି ମଧ୍ୟ କହୁଛି ସମସ୍ତେ ସଦାସର୍ବଦା ସବୁ ଡ୍ରାଇଭର ସମାଜ ମାଦକ ଦ୍ରବ୍ୟ ସେବନରୁ ବଞ୍ଚିତ ରୁହନ୍ତୁ ଆଉ ଯେତେବେଳେ ଗାଡ଼ି ଚଳାଉଛନ୍ତି ନିଜ ବର୍ଦ୍ଧି ପରିଧାନ କରନ୍ତୁ ଆଉ ସାହାଯ୍ୟ କରନ୍ତୁ ସାହାଯ୍ୟ ପାଆନ୍ତୁ ଆଉ ସଦାସର୍ବଦା ମାଦକ ଦ୍ରବ୍ୟରୁ ସେବନ ମାଦକ ଦ୍ରବ୍ୟ ସେବନରୁ ଦୂରେଇ ରୁହନ୍ତୁ ଗାଡ଼ି ଚଲାଇଲା ବେଳେ ସିଟ୍ ବେଲ୍ଟ ଲଗାନ୍ତୁ ଆଉ ନିଜ ସୁରକ୍ଷା ନିଜେ ସୁରକ୍ଷିତ ରୁହନ୍ତୁ ଅନ୍ୟମାନଙ୍କୁ ବି ମଧ୍ୟ ସୁରକ୍ଷିତ ରଖିବାରେ ସାହାଯ୍ୟ କରନ୍ତୁ ଆଉ ଯଥାସମ୍ଭବ ଆଗାମୀ ସେପ୍ଟେମ୍ବର 1 ଡ୍ରାଇଭର ଦିବସ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ଅଲ୍ ଇଣ୍ଡିଆ ମେଟରରେ ତାକୁ ପାଳନ କରିବା ପାଇଁ ଯଥାସମ୍ଭବ ଆପଣମାନେ ଚେଷ୍ଟା କରନ୍ତୁ ଆଉ ଆଉ କ'ଣ ଅଧିକ କହିବି ୟା ପରେ ନାଇଁ ନାଇଁ ଭଲରେ ଥୁଅ ଭଲରେ ଯାଅ ଖାଇ ପିଇକି ବାଟରେ ଏଇ ଗୋଡ଼ କ'ଣ ହେଇଛି କଟି ଯାଇଥିଲା ବିଲରେ କାଚ କାଟି ଓହୋ ହୋ ଧାନ ରୋଇବା ପାଇଁ ଯାଇଥିଲା କଟିଛି ବୋଧେ ଆଉ ହଳ ହଳ ଚାଲିଥିଲା ଆଚ୍ଛା ହଉ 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 ଚାଲ ସିଟ୍ ଗ୍ରହଣ କର ବର୍ତ୍ତମାନ ବସ୍ ଷ୍ଟାର୍ଟ ହେଇଗଲା ଏ ହେଉଛି ମୁନାହାଇଙ୍କ ଗାଡ଼ି ରୂପା ବି ବାହାରିଲାଣି ରେଡ଼ି ଭାଇ ଏବେ ପଳେଇବ ମୁନାହାଇ ଏବେ ପଳେଇବ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଶୁଭ ସକାଳ ଜୟ ମାତାରିଣୀ ବସ୍ ବି ବାହାରିଲା ହ
ମୁଁ ତମର ରୁମ୍ରେ ରେଷ୍ଟ କରିବି ହୁଏ ଏଇଠି ରହିବି। ମୁନା ହେବି ବାହାରି ଗଲେ।